ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଟିଟିଲାଗଡ଼ ବିଧାୟକ ଆସନ ଦଖଲ କରି ରେକର୍ଡ ସୃଷ୍ଟି କରିଛି। ବିଜେଡି ଗଡ଼ରେ ବିଜେପିର ମାସଟି ନ ପୂରୁଣୁ ଆଜି ଟିଟିଲାଗଡ଼ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ପୌର ପରିଷଦର ନିର୍ବାଚିତ ଚାରି କାଉନସିଲର ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି, ଫଳରେ ଟିଟିଲାଗଡ଼ରେ ମଧ୍ୟ ବିଜେଡିର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୌର ପରିଷଦ ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଥିବା ବେଳେ 15 କାଉନସିଲ ଆସନରୁ ବିଜେଡି 10 ଏବଂ ବିଜେପି 5 ଆସନ ପାଇଥିଲା। ପରିଷଦରେ ବିଜେଡି ଉପାଧ୍ୟକ୍ଷ ଆସନ ଦଖଲ କରିଥିବା ବେଳେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପ୍ରସ୍ତାବରେ ନିଜ ଦାବି ସାବ୍ୟସ୍ତ କରିଥିଲା ବିଜେଡି। ତେବେ ବର୍ତ୍ତମାନ ବିଜେଡିର 4 କାଉନସିଲର ବିଜେପିରେ ସାମିଲ ହେବା ପରେ ବିଜେପି ଦଳ ପାଇଁ ଏହା ଏକ ବଡ଼ ଉପଲବ୍ଧି ହୋଇଛି। ଆଜି ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଜୈନଙ୍କ ଉପସ୍ଥିତିରେ ବିଜେଡିର 4 କାଉନସିଲର ସୁନିତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭାରାସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦାନ କରିଥିବା କାଉନସିଲର ସେମାନେ ବିଜେପିର ବିକାଶଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କହିଛନ୍ତି। ବିଧାୟକ ନବୀନ ଜୈନ ଅନୁଷ୍ଠିତ କାର୍ଯ୍ୟକ୍ରମରେ କହିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି। ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ସଙ୍ଗୀତା ସିଂହଦେଓଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ଅଞ୍ଚଳର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଟିଟିଲାଗଡ଼ ବିଧାୟକଙ୍କ ଗତ ନିର୍ବାଚନରେ ପରାଜୟ ହେବା ଏବଂ ବିଜେଡି କାଉନସିଲରମାନେ ଦଳ ଛାଡ଼ିବା ଏବେ ବିଜେଡିର ସ୍ଥିତିକୁ ଆହୁରି ଦୟନୀୟ କରି ପକାଇଛି। ଏହା ସହିତ ବିଜେପିର ଶକ୍ତି ବୃଦ୍ଧି ଘଟିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଜି ଦେଖନ୍ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆମ 5 କାଉନସିଲ ଭାଇ ଭଉଣୀ ଥିଲେ, କାମରେ ଡିଷ୍ଟର୍ବ ହେଉଥିଲା, ସେଥିପାଇଁ ଟିଟିଲାଗଡ଼ ବିକାଶ ପାଇଁ ଆମର 4 କାଉନସିଲ ଭାଇ ଭଉଣୀ ଆଉ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇକ ଯୋଗ ଦେଲେ। ଆଉ ମୋଦିଜୀଙ୍କ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ, ଆମର ଡେପୁଟି ସିଏମ୍ ମହାରାଜ କନକ ବର୍ଦ୍ଧନ ସିଂହଦେଓଜୀ ଏବଂ ଆମର ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା ସିଂହଦେଓଜୀଙ୍କ ହାତ ଠାରେ କାନ୍ ଦେବା ପାଇଁ, ଜିଲ୍ଲାର ବିକାଶ ଦେବା ପାଇଁ ଆଜି ଆମ ପାଞ୍ଚ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।